ଯେଉଁ ସରକାର ଆପଣଙ୍କୁ ମାଗଣାରେ ବିଦ୍ୟୁତ୍ ଦିଅନ୍ତି ସେହି ବିଦ୍ୟୁତ୍ କେବେ ବି ଆପଣଙ୍କୁ ମାଗଣାରେ ମିଳେ ନାହିଁ। ଦେଖନ୍ତୁ, ବିଦ୍ୟୁତ୍ ଉତ୍ପାଦନ କରିବା ପାଇଁ ପ୍ରତି ୟୁନିଟ୍ ପିଛା 3 ରୁ 6 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ। ଏଥିରେ ଇନ୍ଧନ, ଫ୍ୟୁଏଲ୍, ରକ୍ଷଣାବେକ୍ଷଣ, ମେଣ୍ଟେନାନ୍ସ ଏବଂ ଟ୍ରାନ୍ସମିଶନ ଖର୍ଚ୍ଚ ସାମିଲ ଥାଏ। ମାଗଣା ବିଦ୍ୟୁତର ଟଙ୍କା ନିଜ ଉତ୍ସରୁ ଆସିଥାଏ। ପ୍ରଥମଟି ହେଉଛି ସରକାରୀ ସବସିଡି, ଗଭର୍ଣ୍ଣମେଣ୍ଟ ସବସିଡିଜ୍। ରାଜ୍ୟ ସରକାର ବିଦ୍ୟୁତ୍ କମ୍ପାନୀଗୁଡ଼ିକୁ ସବସିଡି ଦିଅନ୍ତି ଏବଂ ସେହି କମ୍ପାନୀଗୁଡ଼ିକ ଲୋକଙ୍କୁ ଶସ୍ତା କିମ୍ବା ମାଗଣାରେ ବିଦ୍ୟୁତ୍ ଯୋଗାଇ ଦିଅନ୍ତି। ବର୍ତ୍ତମାନ ଏକ ଉଦାହରଣ ବୁଝନ୍ତୁ। ଦିଲ୍ଲୀରେ ଯେତେବେଳେ ବି କୌଣସି କମ୍ପାନୀ କିମ୍ବା ସରକାର ମାଗଣାରେ ବିଦ୍ୟୁତ୍ ଦିଅନ୍ତି, ସେତେବେଳେ ଦିଲ୍ଲୀ ସରକାର ନିଜ ବଜେଟ୍ରୁ ସେହି ଟଙ୍କା ବାହାର କରନ୍ତି। ଏହି ବଜେଟ୍ରୁ ଦିଲ୍ଲୀର ଟିକସରୁ ପ୍ରସ୍ତୁତ ହୋଇଥାଏ, ଯେପରିକି ପେଟ୍ରୋଲ, ଭ୍ୟାଟ୍, ଜିଏସ୍ଟି ଅଂଶ, ସମ୍ପତ୍ତି ଟିକସ, ପ୍ରପର୍ଟି ଟ୍ୟାକ୍ସ ଏବଂ ସରକାରଙ୍କ ମୋଟ ରାଜସ୍ୱରୁ। ଅର୍ଥାତ୍ ମାଗଣା ବିଦ୍ୟୁତର ଟଙ୍କା ସେହି ରାଜ୍ୟର ଟିକସଦାତା ଅର୍ଥାତ୍ ସାଧାରଣ ଜନତା ହିଁ ଦେଇଥାନ୍ତି। ଦ୍ୱିତୀୟ ଉତ୍ସ ହେଉଛି ଗ୍ରସ୍ ସବସିଡି, ଯାହା ମାଗଣା ବିଦ୍ୟୁତର ଏକ ଲୁକ୍କାୟିତ ବ୍ୟବସ୍ଥା, ହିଡେନ୍ ସିଷ୍ଟମ ଅଟେ। ଏଥିରେ ଶିଳ୍ପ ଏବଂ ବ୍ୟାବସାୟିକ ଉପଭୋକ୍ତାମାନେ ଅଧିକ ଦେୟ ଦିଅନ୍ତି। ସେମାନଙ୍କୁ ଅଧିକ ଦରରେ ବିଦ୍ୟୁତ୍ ଦିଆଯାଏ, ଯାହାଦ୍ୱାରା ଘରୋଇ କିମ୍ବା କୃଷି ଉପଭୋକ୍ତାଙ୍କୁ ଶସ୍ତା କିମ୍ବା ମାଗଣାରେ ବିଦ୍ୟୁତ୍ ଦିଆଯାଇପାରିବ। ତୃତୀୟ ଉତ୍ସ ହେଉଛି ସରକାରୀ ଋଣ ଏବଂ ବଜେଟ୍ ବ୍ୟବଧାନ, ଗଭର୍ଣ୍ଣମେଣ୍ଟ ଲୋନ୍ ବଜେଟ୍ ଗ୍ୟାପ୍। ବେଳେବେଳେ ସବସିଡି ଟଙ୍କା ଠିକ୍ ସମୟରେ ମିଳେ ନାହିଁ, ତେଣୁ ସେହି ରାଜ୍ୟର ବିଦ୍ୟୁତ୍ କମ୍ପାନୀଗୁଡ଼ିକ, ଯାହାକୁ ଡିସ୍କମ୍ କୁହାଯାଏ, କ୍ଷତିରେ ଚାଲିବାକୁ ଲାଗନ୍ତି। ସେତେବେଳେ ସରକାର କ୍ଷତି ଭରଣା କରିବା ପାଇଁ ଋଣ ନିଅନ୍ତି କିମ୍ବା ଭବିଷ୍ୟତର ବଜେଟ୍ରୁ ଟଙ୍କା ଆଡଜଷ୍ଟ କରନ୍ତି। ସେଥିପାଇଁ ଆଜି ଭାରତରେ ଅନେକ ଡିସ୍କମ୍ ଲକ୍ଷ ଲକ୍ଷ କୋଟି ଟଙ୍କାର କ୍ଷତିରେ ଚାଲୁଛନ୍ତି। ଦେଖନ୍ତୁ, ବାସ୍ତବତା ବହୁତ ସରଳ। ମାଗଣା ବିଦ୍ୟୁତର ଟଙ୍କା ପବନରୁ ଆସେ ନାହିଁ। ଏହି ଟଙ୍କା କେବଳ ଆପଣଙ୍କ ପକେଟରୁ ହିଁ ବାହାର କରାଯାଏ।